ଆଜ୍ଞା ଏଇଟା ମୋ ସ୍ମାର୍ଟ ସିଟିରୁ ଜଷ୍ଟ ଟିକେ ଆଗକୁ ଯିବାର, ମାତ୍ର ସେଇଠି ଆପଣ ଜାଣିଥିବେ ଯେକୌଣସି ଗୋଟେ ଜାଗା ଆଉ ତାଙ୍କେ ଗୋଟେ ଏମ୍ ଏଲ୍ ଏ ଜଣେ ଥିବେ, ଜଣେ ସରପଞ୍ଚ ଥିବେ, ଜଣେ ପି ଏସ୍ ସି ମେମ୍ବର ଥିବେ, ଜଣେ କିଏ କିଏ ହେଲେ, ମାତ୍ର ସବୁ ବଡ଼ ଲୋକମାନେ ଥିବେ ଯେଉଁମାନଙ୍କୁ ଆମେମାନେ ଭୋଟ ଦେଇଛେ। ସେମାନଙ୍କର କାମ କିସ? ଆମର ସବୁ ଡେଭଲପମେଣ୍ଟ କରେଇବା, ଆମର କେଉଁଠି କିସ ଭାଙ୍ଗି ଯାଇଛି, ରୁଜି ଯାଇଛି, କ୍ଷଣ ନୂଆ ହେବାର ଅଛି, ତାଙ୍କର ସବୁଠୁ ବଡ଼ ଦାୟିତ୍ୱ। ଆଜ୍ଞା ସେମାନେ ବି ଦାୟିତ୍ୱକୁ ବଢ଼ିଆ ନିଭେଇଛନ୍ତି, ବିଶ୍ୱାସ କରିବେ, ମାନେ ଏମିତି ନିଭେଇଛନ୍ତି ଆପଣ ଭାବିବେ କି ଆଉ କୌଣସି ରାଜ୍ୟରେ କିଏ ଆକା ଏତିକି ନିଭେଇ ନଥିବେ ଯେମିତି ଏଇ ସାର୍ ମାନେ ନିଭେଇଛନ୍ତି। ଚାଲୁନାହାନ୍ତି ଓହୋ, ଖରାପ କାହିଁ ଭାବୁଛନ୍ତି, ଏବେ ବାଲିଗୋଡ଼ି ପଡ଼ିଛି, ଏବେ ମାତ୍ର 3.5 ବର୍ଷ ହେଇଛି, ଆଉ 1.5 ବର୍ଷ ହଉ, ନାଇଁ ଆଉ 1.5 ବର୍ଷ ନାହିଁ, ଆଉ ବର୍ଷଟେ ଯାଉ, ଆଉ ଅଧ ବର୍ଷ ଥିଲେ ତ ସେ ବଳେ ବଳେ ତମ ବାରି ପଛପଟ ପକ୍କା କରିଦେବେ ନାହିଁ କି? ଆଉ ବିଶ୍ୱାସ କରନ୍ତୁ, ଆପଣ ଯୋଉ ଅଭିମାନ ସ୍ୱରରେ ଏବେ କହୁଛନ୍ତି ଆମ ଏମ୍ ଏଲ୍ ଏ ଆମର ଜାଗା ପାଇଁ କିଛି କରିନାହାନ୍ତି, ସେଇ ଏମ୍ ଏଲ୍ ଏ ଆପଣଙ୍କର ଟ୍ୟୁବ୍ୱେଲ୍ ମୂଳ ଯଦି କଣା ହେଇଯାଇଥିବ ବାଲ୍ଟି ରଖି ରଖି ସେଇଠି ଯାଇକି ନିଜେ ବାଲିଗୋଡ଼ି ଗୋଳେଇକି ପକେଇ ଦେଇ ଆସିବେ, କହିବେ ଦେଖ ମୁଁ ଏଇଥିପାଇଁ ପକଉଛି, କାଲି ତମେ ମୋର ଯାଇକି ପକେଇବ ଭୋଟ। କହୁନି ଭାଇନା କହିବେ, ଆଜିର ଦିନରେ ମାଟିକାଣ୍ଡ ବି ପଡ଼ିପାରିଲାନି, ଆମେ ବହୁତ ଆଶା ଆକାଂକ୍ଷା ରଖିଥିଲୁ ବିଧାୟକ ଉପରେ, NAC ହଉ, ଡାକ୍ତରଖାନା ହଉ, ଆମର ଏଠି ଅଞ୍ଚଳର ବହୁତ ମାନେ କାମ ଥିଲା, ତେଣୁକରି ତା ବାଦ ବି ପୂର୍ବରୁ ଯେଉଁ ବିଜୁ ହଲ୍ ହେଇଛି କି ଆମର ଯେଉଁ ଚିଲଡ୍ରେନ୍ ପାର୍କ ହେଇଛି, ବାକି ଯେଉଁ ଗାର୍ଲସ ହାଇ ଯେଉଁ ସବୁ ଅଧାପାନ୍ତରେ ହେଇ ପଡ଼ିଛି, ଏଠି ବିକାଶର ଆଜ୍ଞା କିଛି ବି ମାନେ ଅଗ୍ରଗତି ହେଇନି, ଯେହେତୁ ଏଠି ଆମର ନିହାତି ପକ୍ଷେ ଆମେ ବହୁତ ଆଶା କରିଥିଲୁ ବେଗୁନିଆଟି NAC କରିବା ପାଇଁ, ଏବଂ ଆମର ଏଠୁ ଯେହେତୁ NH 57 ବହୁତ ମାନେ ଆକ୍ସିଡ଼େଣ୍ଟ ହେଉଛି, ବହୁତ ଲୋକ ପ୍ରାଥମିକ ଚିକିତ୍ସା କିଛି ପାଉନାହାନ୍ତି, ତେଣୁ ଆମେ ବହୁତ ଆଶା କରିଥିଲୁ ଆମ ଡାକ୍ତରଖାନା ଟିକେ ଉନ୍ନତମାନର କରିବା ପାଇଁ, ତା ବି ହେଲାନି, ତେଣୁ ଆମର ଆଉ ମାନେ ଏଠି କାହାକୁ ଆଉ ମାନେ ମାନେ ଭରସା କରିବାକୁ ଆମେ ବର୍ତ୍ତମାନ ମାନେ ନିଶ୍ଚିତ ପକ୍ଷେ ଆମେ ମାନେ ମାନେ ନିଜକୁ ନିଜ ଦୋଷୀ ବୋଲି ଭାବିଲୁଣି। ଚିଲଡ୍ରେନ୍ ପାର୍କ, ହସ୍ପିଟାଲ, ଆଜ୍ଞା ଭଲ ରାସ୍ତା ଖଣ୍ଡେ ଦିଅନ୍ତୁ, ବିଜୁଳି ଟିକେ ଭଲସେ ଦିଅନ୍ତୁ, ପାଣି ମୁନ୍ଦେ ଦିଅନ୍ତୁ, ସେତିକି ବଡ଼ କଥା, ଏତିକି କରିବେ ଆଜ୍ଞା, ଏ ଆଶା ଆକାଂକ୍ଷା ସବୁ ଆଶା ଆକାଂକ୍ଷାରେ ହିଁ ରହିଯିବ ମୋତେ ଯେମିତି ନାଗୁଛି। ଏବେ ଆହୁରି ଜଣେ ଭାଇନା କିସ କହିଲେଣି ବେଗୁନିଆରେ, ପ୍ରଥମତଃ ବିକାଶର ମୂଳ ବାଧକ ହେଲେ ବିଧାୟକ, ବିଧାୟକ ନ ଆସୁନାହାନ୍ତି ବେଗୁନିଆ ନିର୍ବାଚନ ମଣ୍ଡଳୀକୁ, ଯଦି ତାଙ୍କ ଉପରକୁ ପ୍ରଶ୍ନ ଯାଉଛି ସେ ସରପଞ୍ଚମାନଙ୍କ ଉପରେ ନଦୀ ଦେଇ ଖସି ଯାଉଛନ୍ତି, ବିଧାୟକଙ୍କର ଅପାରଗତାର ବିକାଶ ହେଇପାରୁନି, ସିଧାସଳଖ କଥା। ଆଜ୍ଞା ବିଧାୟକ ସାର୍ ମାନେ ଆମ ରାଜେନ୍ଦ୍ର ସାର୍ କିଅଣ ଆପଣ ଟୋଟାଲି ଆଉ ନାହାନ୍ତି, ଲୋକମାନେ ଏତା କହିଲେଣି ଗୋଟେ ବି ବିକାଶମୂଳକ କାର୍ଯ୍ୟ ଆପଣ କରୁନାହାନ୍ତି, ଏପଟେ ତାଙ୍କେ କହୁଛନ୍ତି କି ଆପଣ ଚିଲଡ୍ରେନ୍ ପାର୍କ କରିବେ, ହସ୍ପିଟାଲ କରିବେ, ଏତା କରିବେ, ସେମକା କରିବେ, ଢିମକା କରିବେ, ଆପତ ମୁରୁରୁ ଆସୁନାହାନ୍ତି ଆଉ କ'ଣ କରିବେ, ଲୋକମାନେ ପରା ଆପଣଙ୍କୁ ଭୋଟ ଦେଇକି ବାଛିଥିଲେ ଯେ ଆପଣ ତାଙ୍କ ପାଇଁ ବିକାଶ କରିବେ, ଆପଣ ବିକାଶ କରୁଛନ୍ତି ନା ପ୍ରକାଶ କରୁଛନ୍ତି ବା, ହଁ ଶୁଣୁନାହାନ୍ତି ଆଉ ଜଣେ କହିଲେଣି ଏଠି ବେଗୁନିଆରେ ସବୁ ଯୁଆଡ଼ୁ ଯୁଆଡ଼ୁ ମାନେ ସିଆଡ଼ୁ ବିଧାୟକ ଏଠି ଚୟନ କରିକି ପଠେଇଛନ୍ତି, ଆମ ବିଧାୟକ ଏଠି ହେଲା ପରେ 13 ଦିନରେ ଏଠୁ ଖୋର୍ଦ୍ଧା ବିଧାୟକ ଆସିକି ରାଜେନ୍ଦ୍ର କୁମାର ସାହୁ ଏଠି ଆସିକି ବିଧାୟକ ହେଲେ ଶଙ୍କଚିହ୍ନ ଧରିକି, କିନ୍ତୁ ଦେଖନ୍ତୁ ସବୁଗୁଡ଼ିକ ବର୍ତ୍ତମାନ ସବୁ କେନ୍ଦ୍ର ବର୍ତ୍ତମାନ ଏଇଠି ଗୋଟେ ସୂଚନା କେନ୍ଦ୍ର ଆପଣ ଯେଉଁଠି ଠିଆ ହେଇଛନ୍ତି ଇଏ 20ରେ ଉଦ୍ଘାଟନ ହେଇଥିଲା, ଏହାର କିଛି କାମ ନାହିଁ, ଏଠି ଦକ୍ଷତା ବିକାଶ କେନ୍ଦ୍ର ସିଏ ହେଇଛି ମାନେ ସେଠି ଭୂତ କୋଠି ହେଇକି ପଡ଼ିଛି, ସେଠି କିଛି ମାନେ ବ୍ରାଉନ୍ ସୁଗାର ଇଏ ବେପାର ହେଉଛି, ଏଠି ମଦ ବେପାର ହେଉଛି, ଏଠି ଯାଆନ୍ତୁ ଦେଖିବେ ବିଜୁ ପଟ୍ଟନାୟକ ପାଠା ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ ସିଏ ହେଇଛି ଅଧ ମାନେ ବସ୍ ଷ୍ଟାଣ୍ଡ ଖାଲି ଲେଖା ହେଇଛି ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ, ଏଠି କେହି ଲୋକଟିଏ ଦାତା ଦହିବ ବି ବସିନି, ବସ୍ ଷ୍ଟାଣ୍ଡରେ ବସିକି ଲୋକ ଯାଇପାରୁନାହାନ୍ତି। ଆରେ ସେଇଠି ଦେଖିବେ ତାଙ୍କର ସବୁ ଗୁଲୁଗୁଲୁ ମାନେ ଥିବେ ବେଗୁନିଆରେ, ତାଙ୍କୁ ଗୁଲୁଗୁଲୁ ନଥିବେ ସେ କ'ଣ ପାଇଁ ଆସିବେ? ନାଇଁ ମାନେ କେଲି କରୁଥିଲି, ତାଙ୍କେ ସେଇଠିକି ଆସିବେ ଏଇଥିପାଇଁ କି ସେଇଟାର ମେନ୍ ଜାଗାଟା ନା, ତାଙ୍କେ ସେଇଠିକି ନ ବୁଲିଗଲେ ହେଲେ ମାତ୍ର ତାଙ୍କୁ କିଏ ଆକା ଦୋଷ ଦେଦେବାର, ଆପଣଙ୍କର ଏଇଠି ମଲେ ଗଲେ ଚୁଲିକି ଗଲେ ତାଙ୍କେ କିଛି ଫରକ ପଡ଼ୁନି, ଜଣାପଡ଼ୁଛି ଯେମିତି ଆପଣଙ୍କର ସେସବୁ ବିକାଶ କରିଛନ୍ତି, ଆଉ ତାଙ୍କେ 13 ଦିନରେ ଆସି ସେଇଠି ବୁଲିଗଲେ ମାତ୍ର ଆପଣଙ୍କ ପାଖକୁ ଆସୁନାହାନ୍ତି, ଆଉ କ'ଣ କରିବା, ଝିକିକି ତ ଆଣିପାରିବେ ନା, କିନ୍ତୁ ଯେତେବେଳେ ସିଏ ଆସିବେ ଝିକି ହେଇକି ମନେ ମନେ ସେତେବେଳେ ଆପଣ ତାଙ୍କୁ ଜବାବ ଦେବେ ନା କ'ଣ କହୁଛନ୍ତି? ଏଠି ଦକ୍ଷତା ବିକାଶ କେନ୍ଦ୍ର ସିଏ ହେଇଛି ମାନେ ସେଠି ଭୂତ କୋଠି ହେଇକି ପଡ଼ିଛି, ସେଠି କିଛି ମାନେ ବ୍ରାଉନ୍ ସୁଗାର ଇଏ ବେପାର ହେଉଛି, ଏଠି ମଦ ବେପାର ହେଉଛି, ଏଠି ଯାଆନ୍ତୁ ଦେଖିବେ ବିଜୁ ପଟ୍ଟନାୟକ ପାଠା ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ ସିଏ ହେଇଛି ଅଧ ମାନେ ବସ୍ ଷ୍ଟାଣ୍ଡ ଖାଲି ଲେଖା ହେଇଛି ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ, ଏଠି କେହି ଲୋକଟିଏ ଦାତା ଦହିବ ବି ବସିନି, ବସ୍ ଷ୍ଟାଣ୍ଡରେ ବସିକି ଲୋକ ଯାଇପାରୁନାହାନ୍ତି। କ'ଣ କହିଲେ, କ'ଣ କହିଲେ, ଆଉଥରେ କହିଲେ?
ଏଠି ଦକ୍ଷତା ବିକାଶ କେନ୍ଦ୍ର ସିଏ ହେଇଛି, ମାନେ ସେଠି ଭୂତ କୋଠି ହେଇକି ପଡ଼ିଛି, ସେଠି କିଛି ମାନେ ବ୍ରାଉନ୍ ସୁଗାର ଇଏ ବେପାର ହେଉଛି, ଏଠି ମଦ ବେପାର ହେଉଛି। ମୁଁ ଖାଲି ମାତ୍ର ଜାଣିଥିଲି ସରକାର କହୁଥିଲେ କି ମଦ ଯିଏ ଅଧିକା ବେପାର କରିବ ତାଙ୍କେ ସେ ଏୱାର୍ଡ଼ ଦେବେ, କିନ୍ତୁ ଆପଣ ବ୍ରାଉନ୍ ସୁଗାର କଥା ବି କହିଲେଣି, ମୋ ମୁଣ୍ଡ ପୁରା ଟିଣ ହୋଇଯାଉଛି। ଆଉ ସେ ବସ୍ ଷ୍ଟାଣ୍ଡ କଥା କ'ଣ କହିଲେ, ଆଉ ଥରେ ଟିକେ କହିଦେଲେ। ଏଠି ଯାଆନ୍ତୁ ଦେଖିବେ ବିଜୁ ପଟ୍ଟନାୟକ ପାଠା, ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ ସିଏ ହେଇଛି ଅଧ ମାନେ ବସ୍ ଷ୍ଟାଣ୍ଡ ଖାଲି ଲେଖା ହେଇଛି ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ, ଏଠି କେହି ଲୋକଟିଏ ଦାତା ଦହିବ ବି ବସ୍ନେ, ବସ୍ ଷ୍ଟାଣ୍ଡରେ ବସିକି ଲୋକ ଯାଇପାରୁନାହାନ୍ତି। ଆସି ନିଜ ନାଁ ନିଜେ ବଦନାମ କରୁଛନ୍ତି, ଆଉ ଆମେ କ'ଣ କରିପାରିବା? ଆପଣ ନିଜେ ଭାବୁନାହାନ୍ତି, ଯଦି ମୋର ଘର ଲୋକଙ୍କ ନାଁରେ ମୁଁ କେବେ କରିଥିବି, କିଏ ଆଙ୍ଗୁଠି ଉଠେଇଦେବ ମୁଁ ଜମା ସହିପାରିବିନି, ଯେମିତି ଆଙ୍ଗୁଠି ମୋଡ଼ିଦେବି, କିଏ ମୋ ଘର ଲୋକଙ୍କ ଆଙ୍ଗୁଠି ଉଠେଇ ପାରିବନି। ଏଠି ସମସ୍ତେ ଆଙ୍ଗୁଠି ଉଠାଉଛନ୍ତି, ଆଉ ସେ ଶୁଣିକି ଧୀର ପଡ଼ୁଛନ୍ତି, ଆଉ ଅଧିକାଟା ଆମେ କିସ କହିବା? ଆହୁରି ବାକି ରହିଲା ଆପଣ ଯେଉଁଟା କହୁଛନ୍ତି କି ନିଜ ଦଳର ଲୋକ ନିଜେ ଶୁଣନ୍ତୁ ଆଜ୍ଞା, ସତଟା ସବୁବେଳେ ସତ, ଆପଣ କେତେ ଦିନ କାହା କଥାରେ ବ୍ଲାଷ୍ଟ ହେଇକି ଡେଇଁ ପାରିବେ? ଦିନେ ନା ଦିନେ ତ ଆପଣଙ୍କ ବୁଦ୍ଧି ଜାଗ୍ରତ ହବ, ଏବେ ସେମାନଙ୍କର ସେମିତି ବୁଦ୍ଧି ଟିକେ ଜାଗ୍ରତ ହେଇଯାଇଛି, ବୁଝିପାରିଲେ? ସେଥିପାଇଁ ସେମାନେ ଖୁମ୍ପରା ଖୁମ୍ପରି ହେଉଛନ୍ତି। ସତ୍ୟର ସବୁବେଳେ ଜୟ ପରା ଡେଫିନେଟଲି ହେବ ହିଁ ହେବ, ନାଇଁ କିଏ ଆଜ୍ଞା। ମୁଁ ଖାଲି MLA ସାର୍ଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ମାଘରେ ଆଜ୍ଞା ଶୀତ ଯାଏନି ଭାରି, ପୁଣି ଥରେ ବହୁତ ଜଲ୍ଦି ଶୀତ ଆଇବାକୁ ହେଉଛି। ଏବେ ଯେଉଁ ଯେଉଁ ଭୁଲ ଭାଲ କାମ ଆପଣ କରିଛନ୍ତି, ଯେଉଁଥିପାଇଁ କି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ତାକୁ ଆଉ ବିଦ୍ରୋହର ରୂପ ନ ଦେଇକି ଦୟାପୂର୍ବକ ଆସି ସେସବୁ କାମ କରିଦିଅନ୍ତୁ, ନହେଲେ ଆଉ ଥରେ ଆସିଲେ ଏଠିକି ମୁଣ୍ଡିଆ ମାରିକି ଗୋଡ଼ ଧରିବା ପାଇଁ, ତାପରେ ଯାହା ସେମାନେ କରିବେ ଆପଣ ବୁଝିବେ, ଆପଣଙ୍କ ଦେହ, ଆପଣଙ୍କ ହାତ, ଆପଣଙ୍କ ଲାଇଫ୍, ମୁଁ କିସଟା କହିବି।